ସୁବର୍ଣ୍ଣପୁର ଜିଲ୍ଲାର ତରଭାରେ ପ୍ରଥମ ଥର ପାଇଁ ବିରାଟ ଧନୁଯାତ୍ରା ଆରମ୍ଭ ହୋଇଯାଇଛି। ଏହି ଧନୁଯାତ୍ରାରେ ତରଭା ମଥୁରାପୁର ଓ ନିବୃତ୍ତି ଜୋରର ଅପର ପାଖରେ ଥିବା ଶିବତୁଲା ଗ୍ରାମକୁ ଗୋପପୁର ଭାବରେ ଆୟୋଜକ କମିଟି ପକ୍ଷରୁ ଚିହ୍ନଟ କରି ସମସ୍ତ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଆଜି ଧନୁଯାତ୍ରାର ଚତୁର୍ଥ ଦିବସ ହୋଇଥିବା ବେଳେ ଧନୁଯାତ୍ରା ଦେଖିବା ପାଇଁ ଅଞ୍ଚଳରେ ହଜାର ହଜାର ଜନସମାଗମ ହୋଇଛି। କଂସ ମହାରାଜ ମଥୁରା ନଗରକୁ ପାତ୍ର ମନ୍ତ୍ରୀ ସହିତ ଭ୍ରମଣ କରି ବିଭିନ୍ନ ଜନସଚେତନତା କରି ବିଭିନ୍ନ ଲୋକଙ୍କୁ ଅର୍ଥଦଣ୍ଡରେ ଦଣ୍ଡିତ କରିଛନ୍ତି। ମହାରାଜ ଗୋପପୁରରେ କୃଷ୍ଣ ଜନ୍ମ ହେଇଛନ୍, ଆଉ ଦେବୀ ପାଣି ହେଇଛେ ଯେ କୃଷ୍ଣର ହାତେ ହିଁ କଂସର ମୃତ୍ୟୁ, ଏଥିରେ କଣ ଆପଣ ଭୟଭୀତ ଅଛନ୍? କେ ଅସମ୍ଭବ, କେବେ ସତ୍ୟ ହୋଇପାରେ ନାହିଁ। ତରଭାରେ ପ୍ରଥମ କରି ଧନୁଯାତ୍ରା ହଉଛେ, ଆର୍ ମୀନା ବଜାର ପାଇଛେ। ଏଇ ଅଞ୍ଚଳ ସମସ୍ତେ ଦେଖି ଆଉଛନ୍, ଗାଁ ଗହଳିରୁ ବହୁତ ଖୁସି ଲାଗୁଛେ। ଆମର ଘରମାନଙ୍କୁ ବହୁତ ଲୋକ ବାଗ ଆସୁଛନ୍, ମୀନା ବଜାର ପଡ଼ିଛେ ଯେ ଘିନା ଚିନା ଦୋକାନ ବଜାର ଭଲସେ ଚାଲୁଛେ। ଆଉ ଆଜି ଚାରି ନମ୍ବର ଦିନ ହେଲା, ଟିକେ ପହଲା ଦିନେ ପାଗ ପୁଗା ଲାଗି ଟିକେ ଭଲ ନାଇଁ ହେଇ, ଏଇଟା ଦୁଇ ଦିନ ହେଲାନ ବହୁତ ଭିଡ଼ ହେଉଛି। ଦରଭାରୁ କଲ୍ୟାଣ ନାୟକଙ୍କ ସହିତ ବଲାଙ୍ଗୀରରୁ ବ୍ୟୁରୋ ଚିଫ୍ ରାଧେଶ୍ୟାମ ହାତୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ। ମହକ ଟିଭି ନ୍ୟୁଜ, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ଶେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗୁଲ ପ୍ଲେ ଷ୍ଟୋର୍ରୁ।